ବିରୋଧ କଲୁ ଯେ ଆମ ସମସ୍ତଙ୍କ ନାଁ ରହୁ, ଯେତିକି ମେମ୍ବର ଅଛନ୍ତି ବି ଏନ୍ଏସିରେ ସମସ୍ତଙ୍କ ନାଁ ରହୁ, ନାଁ ରହିକିରି ଆମ କାମ କମ୍ପ୍ଲିଟ୍ ହେଇସାରିଲା ପରେ ତୁମ ଉଦ୍ଘାଟନ ଆସିକି କର ବୋଲି ମୁଁ ସେଇଟା ଅଭିଯୋଗ କରିଥିଲି। ମୁଁ କ'ଣ କହିବି ସାର୍, ବିଜେଡ଼ି ସରକାରର କଥା ମୁଁ କହିବି କ'ଣ, ଏକ ଏକ ଛତ୍ରବାଦୀ 25 ବର୍ଷ ଶାସନ ହେଲା ମାନେ ସେ ତାଙ୍କର ରାଜ୍ୟ ତାଙ୍କର ଏରିଆ ଯାହା କିଛି ଭାରତରେ ଓଡ଼ିଶାରେ ହେଇଛି ସବୁ ତାଙ୍କର ହିଁ, ଆଉ କାହାରି ନୁହେଁ। ତେଣୁ ଟାଉନ୍ ହଲ୍ର କ'ଣ ଆହୁରି ବହୁତ ଜାଗାରେ ବି ସେଇ ଟାଇପ୍ର କାମ ସେ ଅଧା କାମ ପୂରଣ ହେଇକି କରିଛନ୍। ଏଡ଼ାଖୋଲ ଜନସାଧାରଣ ନାଗରିକ ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି ସେଇ କାହାକି ଡକାଡୁକି ନେଇ ସେ ତାଙ୍କର ଦଳ ହିସାବରେ ସେ ଯାଇକି ଟାଉନ୍ କ୍ଲବ୍ର ଅଧା କାମ ହେଇଛି। ଆହୁରି ଏବେ 5 ଲକ୍ଷ ଟଙ୍କାର କାମ, 20 ଲକ୍ଷ ଟଙ୍କା ଏବେ ଦିଆଗଲା, ସେଇ କାମ ବି ପୂରଣ ହେଇନି, ଫିତା କାଟିଦେଇଛନ୍। ଏବେ ଭୀମ ବହି ପାଠାଗାର ଗୋଟେ ହେଲା, ସେଇଟା ବି ଅଧା କାମ ହେଇଛି, ଇଏ ଫିତା କାଟ। ଏମାନେ ଭାବୁଛନ୍ ମନରେ କାଳେ ଆଉ କିଏ ଫିତା କାଟିଦେବ କି ଆସିଲେ, ତେଣୁ ତା ପୂର୍ବରୁ ଅଧା କାମ ହେଇକି ଆମେ କାଟିଦେବୁ ଫିତା। ରେଢ଼ାଖୋଲରେ ବସ୍ଷ୍ଟାଣ୍ଡ ଗୋଟେ ପାଇଖାନା ଘର ହେଇଛି, ଜଣେ ରେଢ଼ାଖୋଲ ଆମର ବିଧାୟକ ଜଣେ ପାଇଖାନା ଘରକୁ ସେ ଫିତା କାଟିଦେଇଛନ୍। ମାନେ ଏଇଟା ଲଜ୍ଜା ଇଏର କଥା। ତେଣୁ ଗୋଟେ ଏତେ ଛୋଟ କାମରେ ଯାଇକି ଫିତା କାଟିବାଟା, ଯେକୌଣସି କାମ ରେଢ଼ାଖୋଲରେ ପାଣିର ବ୍ୟବସ୍ଥା ହେଇଥିଲା, ପାଣି ସମ୍ପୂର୍ଣ୍ଣ ହେଇନି, ଫିତା କାଟିଦେଲେ ସବୁ ଜାଗାରେ। ଆରେ ଆଜି ଡେଟ୍ରେ ବହୁତ ଜାଗାରେ ପାଣି ନାହିଁ ନା, ତାଙ୍କ ଲୋକ ଯଦି ଅଛନ୍ତି ଇନକ୍ୱାରି କରନ୍ତୁ, ଏଇଠି ବୋର୍ଡ଼ ମାରିକି ଲେଖିଦେଲେ ଘରେ ଘରେ ଦେଲୁ ପାଣି, ଏହି ଆମର କାହାଣୀ। ଆରେ ତୁମ କାହାଣୀଟା କ'ଣ ଏଇ ଟାଇପ୍ର କି, ଏକଲା ଏକଲା ତୁମେ କରିକି ଫିତା କାଟିଦେବ, କାହାକି ଡକା ନାହିଁ ହକା ନାହିଁ, କାହାକି ଜଣେଇବାର ନାହିଁ, ଏଇ ଟାଇପ୍ର ଏମିତି ଫିତା କାଟିବ କି? ନାଇଁ, ଆମେ ସମସ୍ତଙ୍କୁ ଜଣେଇଥିଲୁ, ଗ୍ରୁପ୍ରେ ଜଣେଇଥିଲୁ, ଲେଟର୍ ବି କରିଥିଲୁ। ସେଇଟା ତ PWD ତାଙ୍କର ଅଣ୍ଡର୍ରେ ଅଛି, ସେଇଟା ସାର୍ ସେମାନେ କଲେ, ସେଇଟା ସେମାନେ କଲିଥିଲେ ପ୍ରୋଗ୍ରାମ, ଆମର NSC ର ପ୍ରୋଗ୍ରାମ ହେଇନଥିଲା। ରୋହିତ ପୂଜାରୀ ସାର୍, MLA ବିଧାୟକ ରୋହିତ ପୂଜାରୀ ସାର୍ କରିଥିଲେ, ସେମାନେ କରିଥିଲେ ସାର୍, ସେମାନେ କରିଥିଲେ। ହଁ, ସେଇଟା ସେମାନେ ଉଦ୍ଘାଟନ ସାର୍ ତ କଲେ, ଆଉ ସେଇଟା ତ PWD ଅଣ୍ଡର୍ରେ ହେଇଥିଲା, ସେମାନେ ସବୁ ଆରେଞ୍ଜ କରିଥିଲେ। ନା, ଚେୟାରମ୍ୟାନ୍ ଆଜି ତାଙ୍କର ପ୍ରୋଗ୍ରାମ୍ ଅଛି ସମ୍ବଲପୁର, ସେ ସେଠିକି ଯାଇଥିଲେ। ବିଜେପି ଆପଣ ଦେଖିଲେ ସେ କାଉନସିଲର ଭଉଣୀ ତ ନିଜେ ଆସିଛନ୍ତି ସାଙ୍ଗରେ, ସେ ତାଙ୍କ କଥା ମୁଁ କହିପାରିବି, କିନ୍ତୁ ଯିଏ କାଉନସିଲର ତ ଆସିଛନ୍ତି, ଭଉଣୀ ଯିଏ BJP ଦଳର ସେ ଆସିଛନ୍ତି, ବାକି ତାଙ୍କ ଦଳର ସମସ୍ତଙ୍କ କଥା ମୁଁ କେମିତି କହିପାରିବି। ଫଳକରେ କେତେ କଥା ଆମ ନାଁ ବି ନଥାଏ, ଆମେ ଫଳକ ପରେ ଏକା ଲାଗିଥାଏ, କିଛି ଅସୁବିଧା ନାହିଁ। ନା ନା, ବିରୋଧୀ ତ ଆମେ ଏମିତି କାର୍ଯ୍ୟକ୍ରମ କରି ଯାଉଛନ୍ତି, ମାନେ ମାନେ ମୁଁ ଜାଣେ ସେ ଏଇଟା ଏଇଟା ଗୋଟେ ଏଇଟା ସବୁବେଳେ ଚାଲିଥିବ, କାମ କାମ କେବେ ସରେ ନାହିଁ, କାମ କେବେ ଯେତେବେଳେ ଯେତେ ସର୍ଟଲି କରାହବ। ଆଉ କ'ଣ ଫଳକ ଭାଙ୍ଗବାର ମାନେ ହେଉଛି ଆଜ୍ଞା, କାମ କମ୍ପ୍ଲିଟ୍ ହେଇଛି ନାହିଁ, ତାପରେ ବାଉଣ୍ଡ୍ରି ବି ଭାଙ୍ଗି ଭୁଙ୍ଗା ଯାଇଛି, ସବୁ କିଛି ଭାଙ୍ଗି ଭୁଙ୍ଗା ଯାଇଛି, କାମ କମ୍ପ୍ଲିଟ୍ ନାହିଁ। ଏଇଟା ଇଲେକ୍ସନ୍ ଲାଗି ବୋଲିକିରି ଆମ ବିଧାୟକ ଆଜ୍ଞା ରୋହିତ ପୂଜାରୀ, ସେ ଆସିକିରି ନିର୍ବାଚନ ଏହା ଆଗରେ ଅଛି, ସେଥିଲାଗି ଏଇଟା ବୁଲିକିରି ସବୁ ଏମିତି କରିକିରି ଆମେ ଭୋଟ୍ ପାଇବୁ ବୋଲିକିରି ଯାଇକିରି ଏଇଟା କରିଛନ୍ତି। ଏଇଟା ସବୁ କୌଣସି କାହାକି କାଉନସିଲର ନାଁ ନାହିଁଥାଏ, ବିରୋଧ କଲୁ ଯେ ଆମ ସମସ୍ତଙ୍କ ନାଁ ରହୁ, ଯେତିକି ମେମ୍ବର ଅଛନ୍ତି ବି NSC ରେ ସମସ୍ତଙ୍କ ନାଁ ରହୁ, ନାଁ ରହିକିରି ଆମ କାମ କମ୍ପ୍ଲିଟ୍ ହେଇସାରିଲା ପରେ ତୁମ ଉଦ୍ଘାଟନ ଆସିକି କର ବୋଲି ମୁଁ ସେଇଟା ଅଭିଯୋଗ କରିଥିଲି। ମୁଁ ଆଜି NSC ରେ ଯେତକ ଆମେ ପ୍ରସ୍ତାବ ଦେଇଥିଲୁ, ଯେଉଁ ପର୍ଯ୍ୟଟନ ଆଜି ଉଦ୍ଘାଟନ କରୁଥିଲେ ସେଇଟା ଯେହେତୁ ଫଳକର ନାଁ ନଥିଲା, ସେଥିପାଇଁ ଆମେ ଭାଙ୍ଗି ରୁଜିଦେଲୁ, କାରଣ କହିଲେ ଆମେ ଫଳକ ଚେଞ୍ଜ କରିକିରି ଲଗେଇବୁ, ଆଉ କିଛି ଟାଉନ୍ର ଅସମ୍ପୂର୍ଣ୍ଣ କାମ ଚାଲିଛି, ବାଉଣ୍ଡ୍ରି ହେଇନି, ଏଇଟା ଅସମ୍ପୂର୍ଣ୍ଣ ଭାବରେ ବାକି ଅଛି। ଏଇଟା ସାର୍ ମୁଁ ଥରେ ଜାଣିନି, ସେ ବିଧାୟକ ଆସିକିରି ତାଙ୍କ କରିକିନା ତାଙ୍କର କରିଦେଇଛନ୍, ଆମକୁ ବି ଇନଫର୍ମେସନ୍ କ'ଣ ସେଇଟା ଦେଇନାହାନ୍ତି, ଆମକୁ ସକାଳେ ଡାକିଲେ ଆମେ ଆସିଲୁ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।